ସୁସ୍ୱାଗତ ଭାଇ ଭଉଣୀମାନେ ତୁମେ ସମସ୍ତେ ଭଲରେ ଅଛ ତ ମୁଁ ଭାବୁଛି ତୁମେ ସମସ୍ତେ ଭଲରେ ଥିବ ଆଜି ଗପଟିଏ ଶୁଣିବା ଆଉ ଗପଟିର ନାମ ହେଉଛି ଦୟାଳୁ ବିଲେ ତାହେଲେ ଶୁଣିବା ଚାଲ ସମସ୍ତେ କଲିକତା ସହରରେ ତୁମ ପରି ଛୋଟ ପିଲାଟିଏ ଥିଲା ପିଲାଦିନେ ତାଙ୍କର ବାପା ମାଆ ତାଙ୍କୁ ଆଦରରେ ବିଲି ବୁଲି ଡାକୁଥିଲେ ଭିକ ମାଗିବା ପାଇଁ ତାଙ୍କ ଘର ପାଖକୁ ସବୁଦିନେ ଅନେକ ଗରିବ ଓ ଦୁଃଖୀ ଲୋକ ଆସୁଥିଲେ ବିଲେ ସେମାନଙ୍କୁ ଦେଖି ଘରର ଫାଟକ ଖୋଲି ଦେଉଥିଲା ଘର ପାଖକୁ ଡାକି ଯିଏ ଯାହା ମାଗିଲା ଦେଇ ଦେଉଥିଲା ବିଲେର ଏହି ଦୟାଳୁ ଗୁଣ ଯୋଗୁଁ ଗରିବ ଲୋକମାନେ ତାକୁ ଖୁବ୍ ଭଲ ପାଉଥିଲେ ହେଲେ ଘରର ଦରକାରୀ ଜିନିଷ ଗୁଡ଼ିକୁ ବିଲେ ଦେଇ ଦେଉଥିବାରୁ ତାଙ୍କ ମା ବହୁତ ମନ ଦୁଃଖ କରୁଥିଲେ ସେ ଭିକାରୀମାନଙ୍କୁ ଘରର ଦରକାରୀ ଜିନିଷ ଗୁଡ଼ିକ ନ ଦେବା ପାଇଁ ବିଲେକୁ ବୁଝାଉଥିଲେ କିନ୍ତୁ ବିଲେ କିଛି ବୁଝୁନଥିଲା ଦିନେ ବିଲେର ମାଆ ବ୍ୟସ୍ତ ହୋଇ ବିଲେକୁ ଘରର ଉପରମହଲାକୁ ଡାକିନେଲେ ବିଲେକୁ ସେହି ଘର ଭିତରେ ରଖି ବାହାରୁ ତାଲା ପକାଇଦେଲେ ବିଲେ ଯେତେ ଡାକିଲା କବାଟ ଖୋଲିଲେ ନାହିଁ କିଛି ସମୟ ପରେ ଜଣେ ଭିକାରୀ ଆସି ଭିକ ମାଗିଲା ବିଲେ ତା ଡାକ ଶୁଣି ଝରକା ଫାଙ୍କରେ ତଳକୁ ଚାହିଁଲା ଭିକାରୀଟି ଖଣ୍ଡେ ଚିରାଲୁଗା ପିନ୍ଧିଥିଲା ସେ କିଛି ଘୋଡ଼େଇ ହୋଇନଥିଲା ଶୀତରେ ଥରୁଥିଲା ଭିକାରୀଟିର କଷ୍ଟ ଦେଖି ବିଲେ ମନରେ ବହୁତ ଦୁଃଖ ହେଲା ସେ ମାଙ୍କର ବାକ୍ସ ଖୋଲି ନୂଆ ଚାଦରଟିଏ ବାହାର କଲା ଝରକା ପାଖରେ ଆସି ଭିକାରୀର ହାତ ପାଖକୁ ଚାଦରଟିକୁ ପକାଇଦେଲା ଭାରୀଟି ବିଲେର ଦୟାଳୁ ଗୁଣ ଦେଖି ଖୁବ୍ ଖୁସି ହେଲା ଚାଦରଟିକୁ ଘୋଡ଼ାଇ ହୋଇ ମନ ଖୁସିରେ ଚାଲିଗଲା ଏହି ଦୟାଳୁ ପିଲାଟି ବଡ଼ ହୋଇ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ ତାଙ୍କର ଜନ୍ମଦିବସ ହେଉଛି ଜାନୁଆରୀ ବାର ତାରିଖ ଅଠରଶହ ତେଷଠି ମସିହାରେ ତାହେଲେ ଭାଇ ଭଉଣୀମାନେ ଏହି ଗପଟିକୁ ସମସ୍ତେ ଶୁଣିଲ ଗପଟିର ନାମ କ'ଣ ଥିଲା ଦୟାଳୁ ବିଲେଇ ଆମେ ମଧ୍ୟ ଏହିଭଳି ଦୟାଳୁ ଗୁଣ ରଖିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ଯାହାର ଦରକାର ତାକୁ ଆମେ ସାହାଯ୍ୟ ସହଯୋଗ କରିବା ସମସ୍ତଙ୍କୁ ମୋର ଧନ୍ୟବାଦ